ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ ମଣ୍ଡପରେ ଗଣେଶ ପୂଜା ଉପରେ ପ୍ରତିବନ୍ଧକ ଲଗାଇଥିଲା କମିଶନରେଟ୍ ପୁଲିସ। ଏପରିକି ଗଣେଶ ପୂଜା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଥିଲା। ଏହାକୁ ବିରୋଧ କରି କଟକର ବୁଢ଼ା ଗଣେଶ ପୂଜା କମିଟି ସଭାପତି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହାର ବିଚାର କରି ହାଇକୋର୍ଟ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗଣେଶ ପୂଜା ସାର୍ବଜନୀନ ଗଣେଶ ପୂଜା ଆମ ଏବଂ ପାର୍ବଣର ପ୍ରଥମ ଶୁଭାରମ୍ଭ, ତେଣୁ ଗଣେଶ ପୂଜା ବନ୍ଦ କରା ନଯାଉ। କୋର୍ଟ କହିଲେ ଆପଣ ଅଥରିଟିକୁ ଆପ୍ରୋଚ୍ କରନ୍ତୁ, ଇଟ୍ସ ଆପ୍ରୋପ୍ରିଏଟ୍ ଆପ୍ଲିକେସନ୍ ଆଜ୍ ୱେଲ୍ ଆଜ୍ ପ୍ରିପେଣ୍ଟେସନ୍, ସେମାନେ ନିଶ୍ଚିତରେ ଗୋଟେ ହୋଲିଷ୍ଟିକ୍ ଡିସିସନ୍ ଆପରେ ନେବେ। 600 ବର୍ଷର ପରମ୍ପରା ପାଇଁ ମଣ୍ଡପରେ ପୂଜା କରିବାକୁ ଅଡ଼ି ବସିଛନ୍ତି ପୂଜା କମିଟି। ଏଠାରେ ମାନସିକଧାରୀମାନେ ମାନସିକ ରଖୁଥିବାରୁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ମୁଁ ବାଧ୍ୟ ହେଇକି ଅପିଲ୍ କଲି ଯେ ନାଇଁ, ମୋ ବୁଢ଼ା ଗଣେଶ ବନ୍ଦ ହେଇପାରିବନି, ପରମ୍ପରା ଗଣେଶ ବଜାୟ ରହିବ, ତା'ର ଅନେକ ଅନେକ ବିଧି ଅଛି। ସେଥିପାଇଁ ମୁଁ ବାଧ୍ୟ ହେଇକି ପିଏଲ୍ କଲି। ପିଏଲ୍ କରିବା ଉଦ୍ଦେଶ୍ୟ ଆମର 2057 ବସିବା ପର୍ଯ୍ୟନ୍ତ ଆମେ ଯେଉଁ ମାନେ ଆମର ପୀଠରେ ଯେଉଁ ମାନସିକ ଧାରୀ ଯେଉଁମାନେ କଟକ ସହର ନୁହଁ, ଦିଲ୍ଲୀରେ ଅଛନ୍ତି, ବୈଦେଶରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, କାଲକାଟାରେ ଅଛନ୍ତି, ସବୁ ମାନସିକ କରିଛନ୍ତି। ତାଙ୍କ ଲିଷ୍ଟ ଆମ ପାଖରେ ଥୁଆ ହେଇଛି, ସେଇଟା ନେଇକି ମୁଁ କୋର୍ଟରେ ଅପିଲ୍ କଲି ଯେ ମାନସିକଧାରୀ ଗଣେଶକୁ ଆମେ ବନ୍ଦ କରିବୁ କେମିତି। କଟକ ସହରର ପ୍ରାୟ 16ରୁ 17ଟି ସ୍ଥାନରେ ଦୀର୍ଘ 600 ବର୍ଷ ହେବ ବୁଢ଼ା ଗଣେଶ ପୂଜା ହୋଇଆସୁଛି, ତେଣୁ କୋଭିଡ୍ ନିୟମକୁ ମାନି ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ପିଟିସନରେ ଦର୍ଶାଯାଇଥିଲା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।